ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ ଦମଦାର ପ୍ରଦର୍ଶନ କରି ଚର୍ଚ୍ଚାରେ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ରବମାନ ପାୱେଲ, ସେ ଏବେ ଦିଲ୍ଲୀ କ୍ୟାପିଟାଲ୍ସର ଅଂଶ। ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ରବମାନ ସନ୍ରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଉଲ୍ଲେଖନୀୟ ବ୍ୟାଟିଂ କରି ଦଳକୁ 21 ରନ୍ରେ ବିଜେତା କରାଇଥିଲେ। ସେ 37 ବଲ୍ରେ 67 ରନ୍ କରିଥିଲେ। 28 ବର୍ଷୀୟ ରବମାନଙ୍କୁ ଦିଲ୍ଲୀ 2.80 କୋଟି ଟଙ୍କାରେ କିଣିଛି। ଆଜିକାଲି ବେଶ୍ ଚାକଚକ୍ୟ ଭରା ଜୀବନ ଅତିବାହିତ କରୁଥିବା ଏହି କ୍ରିକେଟରଙ୍କ ପିଲାଦିନ ବେଶ୍ ସଂଘର୍ଷମୟ ଥିଲା, କାରଣ ତାଙ୍କ କାହାଣୀ ଯିଏ ବି ଶୁଣିଛି ଚକିତ ହୋଇଯାଇଛି। ରବମାନ ଯେତେବେଳେ ତାଙ୍କ ମାଆଙ୍କ ଗର୍ଭରେ ଥିଲେ ସେତେବେଳେ ତାଙ୍କ ବାପା ତାଙ୍କୁ ମାରିବାକୁ ଚାହୁଁଥିଲେ, ହେଲେ ମା ରାଜି ହୋଇନଥିଲେ। ସେ ପିଲାକୁ ଜନ୍ମ ଦେବା ସହ ଏକାକୀ ପାଳିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସେହି ପିଲା ନିଜ ଦେଶର ଗୌରବ ପାଲଟିଛି। ରବମାନଙ୍କ ଜଣେ ଭଉଣୀ ଅଛନ୍ତି, ଉଭୟଙ୍କୁ ପାଠ ପଢ଼ାଇବା ଲାଗି ତାଙ୍କ ମା ଘର ଘର ବୁଲି ପୋଷାକ ଧୋଇଛନ୍ତି। ସ୍କୁଲରେ ପଢ଼ୁଥିବା ସମୟରେ ରବମାନ ନିଜ ମାଆଙ୍କ କଷ୍ଟ ଦୂର କରିବାକୁ ନିଷ୍ପତ୍ତି ନେଇଥିଲେ, ସେବେଠାରୁ ସେ ପରିଶ୍ରମ କରିଆସୁଛନ୍ତି। 2019ରେ ସେ ନିଜ ମାଆଙ୍କୁ ଏକ କାର୍ ଉପହାର ଦେଇଛନ୍ତି। ରବମାନ ନିଜ ମାଆଙ୍କୁ ପିତା ଭଳି ସମ୍ମାନ ମଧ୍ୟ ଦିଅନ୍ତି। ଯେତେବେଳେ ସେ କଷ୍ଟକର ପରିସ୍ଥିତି ଦେଇ ଗତି କରିଥାନ୍ତି ସେତେବେଳେ ସବୁକିଛି ନିଜର ପରିବାର ଲାଗି କରୁଥିବା ନିଜକୁ ମନେ ପକାଇ ଦେଇଥାନ୍ତି। ଏହା ହିଁ ତାଙ୍କ ପାଇଁ ପ୍ରେରଣା ପାଲଟେ। ଏହିଭଳି ସେ ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଆନ୍ତି ବୋଲି କୁହନ୍ତି।